नमस्कार फ्रेंड्स, ओडिया डिटेक्टिव्स रा आउ गुटे जबरदस्त एपिसोड को आपन को स्वागत करूची। मु वर्तमान अछि कार वर्ल्ड रे बाईपास रोड रे, आ हम संग रे कार वर्ल्ड रो ओनर भी अछंती कुनाल भाई। कुनाल भाई नमस्कार। तबे कार वर्ल्ड रो नंबर म आपन स्क्रीन ने दे देबि, डिस्क्रिप्शन भी देखि परिबे। तबे हम चैनल एम सब वीडियो देखिया पई हम चैनल ओडिया डिटेक्टिव्स को सब्सक्राइब करंतु। वीडियो यदि भल लागे लाइक एवं शेयर करंतु। ଭାଇ, ଯଦି ଗୋଟେ କଷ୍ଟମରଟା ଆପଣଙ୍କ ପାଖକୁ ଆସୁଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ, ତାର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ହେଇଥାଏ ଆପଣ ସୋରୁମ୍ରେ? ପ୍ରଥମ କ୍ୱେଶ୍ଚିନ୍ ସେ ଆପଣ କ'ଣ ପଚାରେ ଗାଡ଼ି ବିଷୟରେ? ଗାଡ଼ି ବିଷୟରେ ତାର ଯେଉଁ ଡିମାଣ୍ଡ, ଯେଉଁ ଗାଡ଼ି ଯାହା ଥିବ ସେ ଜିନିଷରେ ଫାଷ୍ଟ ପଚାରିବ। ଭେରାଇଟି ଗାଡ଼ି ରହିଲା, ସେ ପଚାରିବ ଡିମାଣ୍ଡ କ'ଣ, ତାର କେଉଁ ତାର ବଜେଟ୍ କେତେ, ସେ ସେଇ ହିସାବରେ ଯେତେ ଯାହା କ୍ୱେଶ୍ଚିନ୍। ଯଦି ଆମେ ଗୋଟେ କହିବୁ ଜଣଙ୍କ ଘର ଫ୍ୟାମିଲି ପାଞ୍ଚଟି ମେମ୍ବର ଅଛି, ସିଏ ଚାହୁଁଛି ମାଇଲେଜ୍ ବି ଭଲ, ଗାଡ଼ି କମ୍ଫର୍ଟେବୁଲ୍ ବି ରହୁ, ଆଉ ଗାଡ଼ି ଯେମିତି ସର୍ଭିସିଂ ବି ବେଶୀ କରିବାକୁ ନ ପଡ଼ୁ, ତାକୁ ଆପଣ କେଉଁ ଗାଡ଼ି ସଜେଷ୍ଟ କରିବେ? ଆମର ନର୍ମାଲ ଯେମିତି ଇଣ୍ଡିଆରେ ପାଞ୍ଚ ଜଣ ଛଅ ଜଣ ଥାଆନ୍ତି ଗୋଟେ ଛୋଟ ଫ୍ୟାମିଲିରେ। ଶୁଣନ୍ତୁ, ପାଞ୍ଚ ଜଣ ଫ୍ୟାମିଲି ହେଲେ ତ ନର୍ମାଲି ଆମର ଯାହା ଗାଡ଼ି ଅଛି, ଛୋଟ ଗାଡ଼ି ଅଛି, ପାଞ୍ଚ ଜଣ ଫ୍ୟାମିଲି ପାଇଁ ସେଟା ବେଷ୍ଟ। ପାଞ୍ଚ ଜଣରୁ ମାନେ ହ୍ୟାଚ୍‌ବ୍ୟାକ୍ ସେଗମେଣ୍ଟ, ହ୍ୟାଚ୍‌ବ୍ୟାକ୍ରେ ଆଜ୍ଞା। ଆଉ ଯଦି ପାଞ୍ଚ ଜଣରୁ ଅଧିକ ହେଇଯାଉଛନ୍ତି, ସାତ ଜଣ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଇନୋଭା ନିଅନ୍ତୁ, ନହେଲେ ଟିୟୁବି ନିଅନ୍ତୁ, ଏଇସବୁ ସ୍କର୍ପିଓ ନିଅନ୍ତୁ, ମିଡ୍ ସେଗମେଣ୍ଟର ଏସୟୁଭି ଏସୟୁଭି। ଆଉ ପାଞ୍ଚ ଜଣ ପାଇଁ ହେଲେ ତ ଆପଣଙ୍କର ଛୋଟ ଗାଡ଼ି ନେବେ, ହ୍ୟାଚ୍‌ବ୍ୟାକ୍ ନିଅନ୍ତୁ, ନହେଲେ ସେଡାନ୍ ସେଗମେଣ୍ଟ ବି ନିଅନ୍ତୁ, ଚଳିବ ପାଞ୍ଚ ଜଣ ପାଇଁ। ଯଦି ଆପଣ ତ ଏତେ ଗାଡ଼ି ସବୁ ସେଲ୍ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆପଣଙ୍କ ମତରେ ଆପଣଙ୍କୁ କେଉଁ ଗାଡ଼ିଟା ଭଲ ଲାଗେ, କେଉଁ କମ୍ପାନୀ ଗାଡ଼ି? ଶୁଣନ୍ତୁ, ଦେଖିବାକୁ ଗଲେ ସେମିତି କଷ୍ଟମର ପ୍ରିଫରେନ୍ସ ତ ବେଶୀ ମାରୁଛି ସୁଜୁକି। ଆପଣ ଯଦି କଷ୍ଟମର ହିସାବରେ, ଆପଣ ନିଜେ କଷ୍ଟମର ହିସାବରେ ଆପଣ କେଉଁ ଗାଡ଼ି ଚୁଜ୍ କରିବେ? ମୁଁ ତ କଷ୍ଟମର ହିସାବରେ ଚୁଜ୍ କଲେ ହୁଣ୍ଡାଇ ଚୁଜ୍ କରିବି, ଅଦରୱାଇଜ୍ ନହେଲେ ହୁଣ୍ଡାଇ ଚୁଜ୍ କରିବି। ଆଉ ଯଦି କହିବା ଗାଡ଼ିର ଇଞ୍ଜିନ୍ ବିଷୟରେ ଯେଉଁ କୁହନ୍ତି, ଯେ ଗାଡ଼ି ଆମର କେଉଁଟା ବେଶୀ ଇଞ୍ଜିନ୍ଟା ଆମର ବେଶୀ ମେଣ୍ଟେନାନ୍ସ ମାଗେନି, କେଉଁ କମ୍ପାନୀ ଦେଖିଲେ? ମାରୁତି, ମାରୁତିର ଏତେ ମାଗେନି। ତେବେ ମାରୁତି କଥାରୁ ହିଁ ମାରୁତି ଗାଡ଼ି ଗୋଟେ ଅଛି ଆମ ପାଖରେ, ମାରୁତି ସୁଜୁକିର ୱାଗନର୍ ଅଛି। ଭାଇ ଏଇଟା ଆମର କେତେ ବର୍ଷର ଅଛି? ଏଇଟା 2010 ଅଛି, 2010ର। ଆଉ କେତେ କ'ଣ ଚାଲିଛି? ଏଇଟା ଚାଲିଛି 70,000। 70,000। ଆଉ ଯଦି ଦେଖିପାରୁଥିବେ ଟାୟାର କଣ୍ଡିସନ୍ ବି ଠିକ୍ଠାକ୍ ଅଛି, ଭଲ, କିଛି ଅସୁବିଧା ନାହିଁ। ଆଉ ଯଦି କହିବା ଆମର ଏଇଟା ମାଇଲେଜ୍ କେତେ ଆସେ? ମାଇଲେଜ୍ ଆପଣଙ୍କୁ 16 ଆସିବ, 16+ ଆସିବ। ଡିଜେଲ୍ ନା ପେଟ୍ରୋଲ? ପେଟ୍ରୋଲ। ପେଟ୍ରୋଲ। ଆଉ ପ୍ରାଇସିଂ? ପ୍ରାଇସ୍ ଆପଣଙ୍କୁ 180,000 ହେବ, 180,000। ଆଉ ନୂଆ ଏବେ କେତେ ଆସୁଛି ମଡ଼େଲ? ନୂଆ ଏବେ ଆସିଯାଉଛି ଆପଣଙ୍କୁ ଏଇଟା 5.5 ଲକ୍ଷ। 5.5 ଲକ୍ଷ। ଗାଡ଼ିଟି ସ୍କାଏ ବ୍ଲୁ ବୋଧେ? ସ୍କାଏ ବ୍ଲୁ କଲର, ସ୍କାଏ ବ୍ଲୁ କଲର ଅଛି, ଭଲ କଣ୍ଡିସନ୍ ଦେଖୁଛି। ଏଇ କଲର୍ ବି ଗାଡ଼ି ବହୁତ ବିକ୍ରି ହେଉଛି, ଏଇ ୱାଗନର୍ ବହୁତ ହି ବିକ୍ରି ହେଇଛି। ଏଇ ଗାଡ଼ି ଡିମାଣ୍ଡିଂ କଲର, ଡିମାଣ୍ଡିଂ କଲର୍ଟା, କାରଣ ଗାଡ଼ିଟା ଟିକେ ଅଲଗା ଦେଖାଯାଏ, କାରଣ ଗାଡ଼ି ପ୍ରାୟ କାର ସବୁ ହ୍ୱାଇଟ୍, ବ୍ଲାକ୍ କି ଅଲଗା କଲର୍ ଥାଏ, କିନ୍ତୁ ଏଇଟା ଟିକେ ଅଲଗା କଲର୍, ଆପଣଙ୍କୁ ବଢ଼ିଆ ଦେଖାଯିବ। ଯଦି ଆପଣ ଗୋଟେ ୱାଗନର୍ ଖୋଜୁଥାନ୍ତି କମ୍ ବଜେଟ୍ ଭିତରେ, ଆଉ ଗାଡ଼ିଟେ ଅଛି କାର୍ ୱାର୍ଲ୍ଡରେ ଅଛି ଆପଣଙ୍କର ଏଇ ଗାଡ଼ିଟି ମାରୁତି ସୁଜୁକି ୱାଗନର୍, ଭାଇ ଗାଡ଼ିଟେ ରିଫାଇନାନ୍ସ ହେଇପାରିବ ନା? ରିଫାଇନାନ୍ସ ନାହିଁ, ରିଫାଇନାନ୍ସ ହେଇପାରିବ ନା? ଆଉ ଯଦି କହିବା ଆମର ଏ ଗାଡ଼ିର ଇନ୍ସୁରାନ୍ସ କଥା କେମିତି କ'ଣ? ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଅପଡ଼େଟ୍ ଅଛି, ଗାଡ଼ିର ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି। ସେ ପରବର୍ତ୍ତୀ ଗାଡ଼ି ଦେଖିବା ଆସନ୍ତୁ, ସେଇ ମାରୁତି ସୁଜୁକିର ଅଛି ଭାଇ, ଏଇଟା କେଉଁ ଗାଡ଼ି ଅଛି ଆମର? ଏଇଟା ଆପଣଙ୍କର ସ୍ୱିଫ୍ଟ VDI ଅଛି। ସ୍ୱିଫ୍ଟ VDI। ଆଉ କେତେ ବର୍ଷର ଗାଡ଼ି? 2011 ମଡ଼େଲ ଅଛି, 2011, 9 ବର୍ଷ ହେଇଗଲାଣି। ଆଉ ଡିଜେଲ୍ ନା ପେଟ୍ରୋଲ? ଏଇଟା ଡିଜେଲ୍ ଅଛି, ଡିଜେଲ୍ ହ୍ୱାଇଟ୍ କଲର୍ ଅଛି। ଯଦି କହିବା ଏଇଟା କେଉଁ ମଡ଼େଲ, ଟପ୍ ଏଣ୍ଡ୍ଟା ନା କ'ଣଟା? ନାଇଁ, ଏଇଟା ଟପ୍ ଏଣ୍ଡ୍ର ତଳଟା ଅଛି, VDI ମଡ଼େଲ, ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି, ମିଡ଼ିଲ୍ ଭ୍ୟାରିଏଣ୍ଟ, ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି। ଆଉ ଆ ଫିଚର୍ସ? ଆପଣ ଏସି ରହିବ, ପାୱାର୍ ଷ୍ଟେରିଙ୍ଗ ରହିବ, ପାୱାର୍ ୱିଣ୍ଡୋ ରହିବ, ସେଣ୍ଟ୍ରାଲ୍ ଲକିଂ ରହିବ, ଆଉ ଆପଣଙ୍କର ଫଗ୍ ଲ୍ୟାମ୍ପ ରହିବ। ଆଉ କେତେ ଚାଲିଛି? 80,000 ଚାଲିଛି, 80,000 ଚାଲିଛି। ପ୍ରାଇସ୍? ପ୍ରାଇସ୍ ଆପଣଙ୍କର ଏଇଟା 2,30,000 ହେବ, 2,30,000। ଆଉ ନେଗୋସିଏସନ୍ ବି ଅଛି? ନେଗୋସିଏସନ୍ ଅଳ୍ପ ହେବ, 5,000 ଟଙ୍କା ଭିତରେ ହେବ, 5,000 ଭିତରେ ନେଗୋସିଏସନ୍ ବି ଅଛି। ଭାଇ ଏଇଟା ଯଦି କହିବା ଆମ ଫାଷ୍ଟ ଓନର୍ ନା କ'ଣ ଅଛି? ଏଇଟା ଫାଷ୍ଟ ଓନର୍, ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଗାଡ଼ି ବଢ଼ିଆ କଣ୍ଡିସନ୍ ବି ଅଛି। ଯଦି କହିବା ଏଇଟା ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି, ଆପଣ ଏଠି ଗୋଟେ ଦେଖିଥିବେ କାଷ୍ଟ ଆଇରନ୍, ଏଇଟା କ୍ରୋମ୍ ନା କାଷ୍ଟ ଆଇରନ୍? ନାଇଁ, କ୍ରୋମ୍, କ୍ରୋମ୍। ଆପଣ ଏଠି ଦେଖିପାରୁଛି ଫ୍ରଣ୍ଟ ଗ୍ରିଲ୍ଟା କ୍ରୋମ୍ରେ ବି ଆପଣଙ୍କୁ ମିଳିଯିବ। ଆଉ ଗାଡ଼ିଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବୋଧେ, ଭୁବନେଶ୍ୱର 2011ର, 2011 ଗାଡ଼ି 9 ବର୍ଷ ରହିଲାଣି ଗାଡ଼ି, କିନ୍ତୁ ତଥାପି ବଢ଼ିଆ କଣ୍ଡିସନ୍ରେ ଅଛି। ସେ ପରବର୍ତ୍ତୀ ଗାଡ଼ି ଯଦି ଦେଖିବା ଅଛି ସେଇ ମାରୁତି ସୁଜୁକି ସେଲେରିଓ। ଭାଇ ଏଇଟା ଡିଜେଲ୍ ନା ପେଟ୍ରୋଲ? ଏଇଟା ପେଟ୍ରୋଲ ଅଛି, ଟପ୍ ଏଣ୍ଡ୍ ମଡ଼େଲ୍ଟା ଅଛି, ଟପ୍ ଏଣ୍ଡ୍ ପୁରା ZXI ମଡ଼େଲ୍ଟା। ଆଉ ଯଦି କହିବା ଆର କେତେ କ'ଣ ଚାଲିଛି? ଇଏ ଚାଲିଛି ସେ 30,000 କିଲୋମିଟର, 30,000। 2018ର ଅଛି, 2018ର ମାନୁଆଲ ନା ଅଟୋମେଟିକ୍? ନାଇଁ, ମାନୁଆଲ ଅଛି, ମାନୁଆଲ ଅଛି। ଆଉ ଗୋଟେ ଅଟୋମେଟିକ୍ ବି ଆସେ? ହଁ, ଅଟୋମେଟିକ୍ ଆସୁଛି, ବଟ୍ ଅଟୋମେଟିକ୍ ଏତେ ଲୋକ ପ୍ରିଫର୍ କରୁନାହାନ୍ତି, ଅଟୋମେଟିକ୍ ଟିକେ ପ୍ରାଇସ୍ ଅଧିକ ଆସୁଛି। ଆଉ ପ୍ରାଇସ୍ଟା? ୟା ପ୍ରାଇସ୍ ଆପଣଙ୍କୁ ହେବ 3,75,000, 3,75,000। କେତେ ଚାଲିଛି? 30,000 ଚାଲିଛି। ଆଉ 2018ର, 2018। ଆଉ ଆର ଫିଚର୍ସ? ଫିଚର୍ସ ଆପଣ ରହିବ, ଏସି ରହିବ, ପାୱାର୍ ଷ୍ଟେରିଙ୍ଗ ରହିବ, ପାୱାର୍ ୱିଣ୍ଡୋ ରହିବ, ସେଣ୍ଟ୍ରାଲ୍ ଲକିଂ ରହିବ, ବ୍ୟାକ୍ ୱାଇପର୍ ରହିବ, ଡିଫଗର୍ ରହିବ, ଫଗ୍ ଲ୍ୟାମ୍ପ ରହିବ, ଆଉ ଆପଣଙ୍କର ଏୟାର୍ ବ୍ୟାଗ୍ ବି ରହିବ, ସବୁ ଆଭେଲେବୁଲ୍ ଅଛି।
ଏତେ ଗାଡ଼ି ଆପଣ ଦେଖୁଛନ୍ତି ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି, ମାରୁତି କି ସେଲେରିଓ। ପ୍ରାଇସ୍ଟା ଭାଇ ଆଉଥରେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁ। ପ୍ରାଇସ୍ଟା ଆପଣଙ୍କୁ ଏଇଟା 375,000 ହେବ। 375,000 ଟଙ୍କା ପଡ଼ିବ ଗାଡ଼ି, 2018 ମାତ୍ର 2 ବର୍ଷର ଗାଡ଼ି, ସେଲେରିଓ ZXI ମଡ଼େଲ ଆଉ ଟପ୍ ଏଣ୍ଡ ମଡ଼େଲଟା ପୁରା ଅଛି। ତେବେ ମାରୁତି ସେଲେରିଓଟି 2018 ଗାଡ଼ି ବି ଭଲ ପ୍ରାଇସିଂରେ ଅଛି। ଯଦି ଆପଣଙ୍କ ହିସାବରେ ଆପଣଙ୍କ ବଜେଟ୍ ହିସାବରେ ଗାଡ଼ିଟି ସୁଟ୍ ହେଉଛି, କାର୍ ୱାର୍ଲ୍ଡର ଅଛି, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଟେଷ୍ଟ ରାଇଡ଼୍ ବି ନେଇପାରିବେ, ଆରାମସେ ଚଏସ୍ ହେଉଛନ୍ତି ଗାଡ଼ି କିଣିକି ନେଇକି ଯାଇପାରିବେ। ସେ ପରବର୍ତ୍ତୀ ଗାଡ଼ି ଆପଣ ଦେଖିପାରୁଥିବ ମାରୁତିର ସେ ଅଛି ଅଲ୍ଟୋ। ଭାଇ ଏଇଟା ଆମର କେଉଁ ମଡ଼େଲ ଅଛି? ଅଲ୍ଟୋ କେଟା ନା ଅଲ୍ଟୋ 800 VXI ମଡ଼େଲଟା। ଅଲ୍ଟୋ 800 VXI ମଡ଼େଲ ଟପ୍ ମଡ଼େଲଟା, ପୁରା ଟପ୍ ମଡ଼େଲଟା। ଆଉ ଡିଜେଲ ନା ପେଟ୍ରୋଲ? ପେଟ୍ରୋଲ ଅଛି। ପେଟ୍ରୋଲ ଆଉ କେତେ କ'ଣ ଚାଲିଛି ଏଇଟା? ଏଇଟା ଗାଡ଼ି ଚାଲିଛି 22,000। 22,000 ଆଉ ପ୍ରାଇସିଂ? ପ୍ରାଇସ୍ ଏଇଟା ଆପଣଙ୍କର 2,80,000 ଅଛି। 2,80,000 କେଉଁ ଇୟର ଅଛି? 2018। ଏଇଟା ବି 2 ବର୍ଷର ଗାଡ଼ି। ହଁ ପ୍ରାଇସ୍ କେତେ କହିଲେ? 2,80,000। 2,80,000 ଟଙ୍କା ଅଛି। ଆଉ ନେଗୋସିଏବଲ୍ ବି ଅଛି, ନେଗୋସିଏବଲ୍ ବି ଅଛି ଗାଡ଼ି। ଆଉ ଯଦି କହିବ ରିଫାଇନାନ୍ସ କଥା, ରିଫାଇନାନ୍ସ ବି ହେଇପାରିବ, ରିଫାଇନାନ୍ସ ବି ହେଇପାରିବ ଗାଡ଼ି, ଛୋଟ ଗାଡ଼ି ବି ରିଫାଇନାନ୍ସ ହେଇପାରିବ, କିଛି ଅସୁବିଧା ନାହିଁ। ଯଦି କହିବେ ନୂଆ ମଡ଼େଲ କେତେ ଆସୁଛି? ଏଇଟା ନୂଆ ଆସିଅଛି ଆପଣଙ୍କ 4,70,000। 4,70,000 ଆପଣଙ୍କ ପାଖରେ? 2,80,000 ଭାଇଙ୍କ ପାଖରେ 2,80,000 ଟଙ୍କା ଅଛି ଗାଡ଼ି। ଭଲ କଣ୍ଡିସନ୍ରେ ଅଛି, 2 ବର୍ଷର ମାତ୍ର ଗାଡ଼ି, ପ୍ରାଇସିଂ ବି ଠିକ୍ଠାକ୍ ଅଛି। ଯଦି ଅଲ୍ଟୋ ଗୋଟେ ଖୋଜୁଥାନ୍ତି, ଅଲ୍ଟୋ ଖାସ କରି 800, ଅଲ୍ଟୋ 800 ଏଇଠି ଅଛି, ଭଲ କଣ୍ଡିସନ୍ରେ ଅଛି ଗାଡ଼ି। ଆପଣ ଏଇଠି ଦେଖିପାରୁଥିବେ, କଲର୍ ବି ଦେଖିପାରୁଥିବେ। ବା କ୍ରିଷ୍ଟା ମଡ଼େଲ ଅଛି ଭାଇ, ଯଦି କହିବେ ଏଇଟା କେଉଁ ଭେରିଏଣ୍ଟ ଅଛି? ଏଇଟା ଜି ମଡ଼େଲଟା ଅଛି। ଜି ମଡ଼େଲ ମାନେ ଆମର ଯଦି କହିବା ଟପ୍ ଏଣ୍ଡ୍ ଟୁ ମାନେ କେଉଁ ମଡ଼େଲଟା ଏଇଟା? ହଁ ଟପ୍, ଟପ୍ର ତଳ ମଡ଼େଲ ଅଛି, ଟପ୍ର ତଳଟା। ହଁ ଜିରେ ସବୁ ଆପଣଙ୍କର ଫିଚର୍ସ ଆଭେଲେବୁଲ୍ ଅଛି, ସବୁ ଫିଚର୍ସ। ଡିଫରେନ୍ସ କ'ଣ ଅଛି ଟପ୍ ଏଣ୍ଡ୍ରେ ଆର ଭିତରେ? ଟପ୍ ଏଣ୍ଡ୍ରେ ଆପଣଙ୍କର ଆଉ ଟିକିଏ ଏକ୍ସଟ୍ରା ଫିଚର୍ସ ପାଇଯିବ, ଇଣ୍ଟେରିୟର୍ରେ ଇଣ୍ଟେରିୟର୍ ଟିକିଏ ଏକ୍ସଟ୍ରା ଫିଚର୍ସ ମିଳିଯିବ। ଆଉ ଫଗ୍ ଲ୍ୟାମ୍ପ ହେରିକା ତ ସବୁ ଏଭ୍ରିଥିଙ୍ଗ ସବୁ ଆଭେଲେବୁଲ୍ ଅଛି, ମାନେ ଏତେ ବି ଚେଞ୍ଜେସ୍ ନାହିଁ? ନା ଏତେ ବି ଚେଞ୍ଜେସ୍ ନାହିଁ। ଆଉ ଯଦି କହିବ ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି, ଇନୋଭା କ୍ରିଷ୍ଟା। ଆଉ ଭାଇ ଗାଡ଼ି କେତେ ବର୍ଷର? 2017 ଫେବୃଆରୀ ଅଛି, 3 ବର୍ଷର ଗାଡ଼ି ହେଇଗଲାଣି। ଆଉ ଗାଡ଼ି କେତେ କ'ଣ ଚାଲିଛି? ଗାଡ଼ି ଚାଲିଛି 60,000। 60,000 ଡିଜେଲ ନା ପେଟ୍ରୋଲ? ଡିଜେଲ ଅଛି, ଡିଜେଲ ଅଛି ଗାଡ଼ି। ଆଉ ଗାଡ଼ିଟି ବଢ଼ିଆ କଣ୍ଡିସନ୍ରେ ଅଛି, ଆପଣ ଦେଖିପାରୁଥିବେ 3 ବର୍ଷର ଗାଡ଼ି ଅଲରେଡ଼ି ହେଇଗଲାଣି, ତଥାପି ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଚକା ବି ବଢ଼ିଆ କଣ୍ଡିସନ୍ ଅଛି। ଭାଇ ଗାଡ଼ି ଗାଡ଼ିର ଫିଚର୍ସ ବି ସେଠି କ'ଣ? ଫିଚର୍ସ ଆପଣଙ୍କର ରହିବ AC, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ବ୍ୟାକ୍ ଅପର୍, ଡିଫଗର୍, ଫଗ୍ ଲ୍ୟାମ୍ପ, ସେଣ୍ଟ୍ରାଲ AC, ସେଣ୍ଟ୍ରାଲ AC ବି ଆପଣଙ୍କୁ ମିଳିଯିବ, ରହିବ ABS। ଆଉ ଯଦି କହିବ କେତେ ସିଟର ଏଇଟା? ଏଇଟା 7 ସିଟର୍ଟା, 7+1। 7+1 ମାନେ 8 ସିଟର୍? 8 ସିଟର୍, 8 ସିଟର୍ ଗାଡ଼ି ଅଛି। ଆଉ ଗାଡ଼ି ବୋଧେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍? ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର୍। ଫାଷ୍ଟ ଓନର୍ ଗାଡ଼ି, ପୁରା କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ପ୍ରାଇସିଂ? ପ୍ରାଇସ୍ ଆପଣଙ୍କ 13,00,000 ଅଛି। 13,00,000। ଆଉ ନୂଆ କେତେ ଆସୁଛି ଭାଇ? ନୂଆ ଆସିଯାଉଛି ଏଇଟା 20,00,000। 20,00,000 ଆସୁଛି ଭାଇଙ୍କ ପାଖରେ 3 ବର୍ଷର ଗାଡ଼ି ଆଉ ଆସୁଛି, ବଢ଼ିଆ ମାନେ ପ୍ରାଇସିଂ ବଢ଼ିଆ ଅଛି ଗାଡ଼ି। ଆଉ ଯଦି ଚକା ବି ଦେଖିଲେ ଆପଣ, ଆଉ ଫିଚର୍ସ ୱାଇଜ୍ ବି ଆପଣଙ୍କୁ ଟପ୍ ଏଣ୍ଡ୍ରୁ କିଛିଟା ଏପଟ ସେପଟ ମିଳିବ, ନହେଲେ ପାଖାପାଖି ସେମ୍। ଆଉ 8 ସିଟର୍ ଗାଡ଼ି ଅଛି। ଗାଡ଼ିର ମାଇଲେଜ୍? ମାଇଲେଜ୍ ଆପଣଙ୍କୁ 16 ଆସିଯିବ, 16 ଆସିବ ଭାରି। ଆଉ ଯଦି କହିବେ ମେଣ୍ଟେନାନ୍ସ କଷ୍ଟ କଥା, ଟୟୋଟାର କେମିତି କ'ଣ ଆସେ? ଚଳିବ, ଆଫୋର୍ଡେବୁଲ୍ ନୁହେଁ ଯେ ଏତେ ବି ହାଇ କଷ୍ଟ ନୁହେଁ ଯେଉଁଟା କଷ୍ଟମର ଆଫୋର୍ଡେବୁଲ୍ କରିପାରିବନି, ମାନେ କଷ୍ଟମର ଟେନସନ୍ ହେବ ନାହିଁ, ମୁଣ୍ଡ ବିନ୍ଧାର କାରଣ ହେବ ନାହିଁ ସର୍ଭିସଟା, ଚଳିପାରିବ। ତଥାପି କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଏ ସର୍ଭିସିଂଟା? ନର୍ମାଲ ଯଦି କହିବା ଇଞ୍ଜିନ୍ ଅଏଲ୍ଟା, ଅଏଲ୍ ଫିଲ୍ଟର୍ଟା ଚେଞ୍ଜ କରିବା, 4,000-4,500 ଭିତରେ ଆସିବ। 4,000-4,500 ଭିତରେ ଆପଣ ଆରାମସେ ଗାଡ଼ିଟି ସର୍ଭିସିଂ କରିକି ରୋଡ଼ ଉପରେ ଚଲାଇ ପାରିବେ, ରନିଂ କଣ୍ଡିସନ୍ରେ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ ପ୍ରଥମ ଥର ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଶୋରୁମ୍ରେ ଆପଣ ଗୋଟେ 3-ଚକିଆ ଯାନ ଆମେ ଦେଖିବାକୁ ଯାଉଛୁ। ଗୋଟେ ଅଟୋଟେ ଅଛି, ସମସ୍ତଙ୍କ ଡିମାଣ୍ଡ ବି ଆସେ ଅଲଗା ଅଲଗା ଜିନିଷ ଦେଖାଅ, ଅଟୋ କାହିଁ, ଟାଟା ଏସି କାହିଁ। ଆପଣ ଏଠି ପ୍ରଥମ ଥର ପାଇଁ ଦେଖିପାରୁଥିବେ ଗୋଟେ ଅଟୋ ଅଛି, ଅଟୋ ବି ବଢ଼ିଆ କଣ୍ଡିସନ୍ ଅଛି। ଆସନ୍ତୁ ପଚାରିବୁ ଯେ ଭାଇ ଅଟୋ ବିଷୟରେ ଆଉ କ'ଣ କ'ଣ ସବୁ ପ୍ରାଇସ୍ କେତେ ଟଙ୍କା ଅଛି ଭାଇ? ଗାଡ଼ି ଆମର ଏଇ କେତେ ବର୍ଷର ହେଇଗଲାଣି ଅଟୋଟା? ଏଇଟା 2018 ଗାଡ଼ି ଅଛି, 2018। କେଉଁ କମ୍ପାନୀ ଅଛି ଏଇଟା? ଏଇଟା ଅତୁଲ, ଅତୁଲ CNG ଗାଡ଼ି, CNG ଗାଡ଼ି। ଆପଣ ପେଟ୍ରୋଲ ଗାଡ଼ି ବି ନୁହଁ, ଆଉ ସରି ଡିଜେଲ ଗାଡ଼ି ବି ନୁହଁ, CNG ଗାଡ଼ି ଅଛି 2018। ଆଉ କେତେ କ'ଣ ଚାଲିଛି ଏଇଟା? 85 କିଲୋମିଟର ଚାଲିଛି, ମାତ୍ର 85 ଗାଡ଼ିଟି ମାତ୍ର 85 କିଲୋମିଟର ଚାଲିଛି। ଆଉ ଯଦି କହିବ ମାନେ କଷ୍ଟମର କ'ଣ ପାଇଁ ମାନେ ସେଲ୍ କରିଦେଲେ ଏଇଟା? ପଇସା ଦେଇପାରିଲେନି ଗାଡ଼ି, ଦେଇଦେଲେ ଗାଡ଼ି ମାନେ ମେଣ୍ଟେନ୍ କରିପାରିଲେ, ମେଣ୍ଟେନ୍ କରିପାରିଲେନି। ଆଉ ଗାଡ଼ିର ପ୍ରାଇସିଂ କେତେ ଅଛି? ପ୍ରାଇସିଂ 120,000, 120,000। ଆଉ ବଢ଼ିଆ ଅଛି, ଆପଣ ଯଦି ଗୋଟେ ମାନେ ଅଟୋ ଚାହୁଁଥାନ୍ତି ଆସିକି କାର୍ ୱାର୍ଲ୍ଡରେ କଥାବାର୍ତ୍ତା କରି ନେଇପାରିବେ। ଗାଡ଼ି ବଢ଼ିଆ ଅଛି, CNG ଅଛି, ଆପଣଙ୍କୁ ଟେନସନ୍ ନେବାର ନାହିଁ, ଅତୁଲ କମ୍ପାନୀର ଅଛି ଗାଡ଼ି। ମାତ୍ର 85 କିଲୋମିଟର ଚାଲିଛି, 85 କିଲୋମିଟର ଗାଡ଼ି ମାତ୍ର 85 କିଲୋମିଟର ଚାଲିଛି। ଏଠି ଗୋଟେ ଅଟୋ ଦେଖି ବହୁତ ଖୁସି ଲାଗିଲା, ଯାହା ଗାଡ଼ି ପାଖରେ ଅଟୋ ବି ଭାଇ ରଖିଛନ୍ତି। ତ
ଆପଣ ତ ଦେଖିଲେ ଏଠି କାର୍ ୱାର୍ଲଡ଼ରେ ସବୁ ବିଭିନ୍ନ ଭେରାଇଟିର ଗାଡ଼ି ଗାଡ଼ି ଇନୋଭା ବି ଦେଖିଲେ, ମାରୁତି ସୁଜୁକିର ବି ଗାଡ଼ି ଦେଖିଲେ, ଗାଡ଼ି ପ୍ରାଇସିଂ ବଢ଼ିଆ ଅଛି। ଆଉ କୁନାଲ ଭାଇ ବି ଆପଣଙ୍କୁ ସପୋର୍ଟ କରିବେ, ରୋଡ଼ ସାଇଡ଼ ଆସିଷ୍ଟାନ୍ସ ବି ପ୍ରୋଭାଇଡ଼ କରିବେ ଯଦି କିଛି ଅସୁବିଧା ହୁଏ। ଗାଡ଼ି ଉପରେ ରିଫାଇନାନ୍ସ ବି ଅଛି, କିଛି ଅସୁବିଧା ନାହିଁ। କୁନାଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ। ଆଉ ଆପଣ ଗୋଟେ ନୂଆ ଜିନିଷ ଦେଖିଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ଗୋଟେ ଅଟୋ ବି ଆପଣଙ୍କୁ ଦେଖେଇଲି। କାର୍ ୱାର୍ଲଡ଼ର ଫୋନ୍ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର୍ କରନ୍ତୁ, ଏବଂ ଆପଣ ଯେଉଁ ଅଟୋଟି ଦେଖିଲେ ତା ବିଷୟରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଏପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।